ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମାଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା। ପ୍ରେଜ୍ ଦ ଲର୍ଡ। ପ୍ରେଜ୍ ଦ ଲର୍ଡ। ଆଜି ଆମେ ପାଳକ ପ୍ରେମାଶିଷ ସତମଙ୍କର ଗୋଟିଏ ବହୁତ ସୁନ୍ଦର ଲେଖା ବିଷୟରେ କଥା ହେବା। ହଁ, କୋ ଲେଖାଟି? ଶୀର୍ଷକଟି ହେଉଛି ଆପଣ ତାହାଙ୍କ ଦୃଷ୍ଟିରେ ବହୁ ସ୍ୱତନ୍ତ୍ର। ଆମେ ଚେଷ୍ଟା କରିବା ବୁଝିବା ପାଇଁ ଯେ ପରମେଶ୍ୱରଙ୍କ ଦୃଷ୍ଟିରେ ଜଣେ କାହିଁକି ସ୍ୱତନ୍ତ୍ର। ଆଚ୍ଛା, ଆଉ କେମିତି ସ୍ୱତନ୍ତ୍ର? ହଁ, ଆଉ ଏହି ଯେଉଁ ସତ୍ୟ ଏହାକୁ ନିଜ ଜୀବନରେ କେମିତି ଅନୁଭବ କରିହେବ। ବେଶ। ଲେଖକ ଆରମ୍ଭରୁ ହିଁ ଏକ ପ୍ରଶ୍ନ ପଚାରୁଛନ୍ତି, ମାନେ ଆମେ ସତରେ ସ୍ୱତନ୍ତ୍ର କି? ଏ ପ୍ରଶ୍ନ ତ ସମସ୍ତଙ୍କ ମନରେ ଆସେ। ହଁ, ଆଉ ସେ କହୁଛନ୍ତି ଏଇଟା କେବଳ ଗୋଟେ ଭାବନା ନୁହେଁ, ଏହା ଏକ ସତ୍ୟ। ବାଇବଲର 1 ପିଟର 2:9 ପଦକୁ ସେ ଦେଖାଉଛନ୍ତି। କ'ଣ କହେ ସେ ପଦ? ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ବହୁତ ବଡ଼ କଥା ନା? ନିଶ୍ଚୟ। ଏଇ ପଦଟି ତ ଆମ ପରିଚୟର ମୂଳଦୁଆ ପରି। ଲେଖକ ବି ସେଇ କଥା କହୁଛନ୍ତି। ଆଉ ସେ ଜୋର ଦେଉଛନ୍ତି ଯେ ଏହି ସ୍ୱତନ୍ତ୍ରତା ଆମ ନିଜ ଯୋଗ୍ୟତାରୁ ଆସେନି। ଠିକ୍, ଏଇଟା ପରମେଶ୍ୱରଙ୍କର ଚୟନ। ସେ ହିଁ ଆମକୁ ବାଛିଛନ୍ତି। ହଁ, ଯେମିତି ସେ ପଦରେ ଅଛି, ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକକୁ। ଆଉ ଏ ଆହ୍ୱାନ, ଏ ଡାକରା ହିଁ ଆମକୁ ସ୍ୱତନ୍ତ୍ର କରୁଛି, ଆମ କାମ ନୁହେଁ। ଆଚ୍ଛା, ଏଇ ଯୋଉ ଶବ୍ଦ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ଶୁଣିବାକୁ ଟିକେ ଭାରି ଲାଗୁଛି। ହଁ, ଲାଗିପାରେ। ମାନେ ସାଧାରଣ ଜୀବନରେ ଏହାର ଅର୍ଥ କ'ଣ? ଲେଖକ କେମିତି ବୁଝେଇଛନ୍ତି? ଦେଖନ୍ତୁ, ଏଠି ଗୋଟେ ଭଲ କଥା ସେ କହିଛନ୍ତି। ଏହାର ମାନେ ନୁହେଁ ଯେ ଆମେ ବାକିମାନଙ୍କଠାରୁ ଭଲ କି ଶ୍ରେଷ୍ଠ। ଓହୋ, ଆଚ୍ଛା। ହଁ, ବରଂ ଏହାର ଅର୍ଥ ହେଲା ଆମକୁ ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ବଛା ଯାଇଛି। ଗୋଟେ ଉଦ୍ଦେଶ୍ୟ ଅଛି। କି ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ହେଉଛି ଆମେ ଯେମିତି ତାଙ୍କ ଗୁଣଗାନ କରିପାରିବା, ସେହି ପରମେଶ୍ୱରଙ୍କର ଯିଏ ଆମକୁ ଏହି ଅନ୍ଧକାରରୁ ଆଲୋକକୁ ଆଣିଲେ। ମାନେ ଏହା ଏକ ପଦବୀ କମ୍, କାମ ବେଶୀ। ଏକଦମ ଏକ ଦାୟିତ୍ୱ। କିନ୍ତୁ ପ୍ରକୃତ ଜୀବନରେ ତ ଅନେକ ବାଧାବିଘ୍ନ ଆସେ, ବିଫଳତା ଆସେ। ହଁ, ସେଇଟା ସତ୍। ଯେତେବେଳେ ଲାଗେ ଯେ ସବୁ ଭୁଲ ହେଉଛି, ସେତେବେଳେ ଏଇ ସ୍ୱତନ୍ତ୍ରତା ବା ଚମକ କେଉଁଠୁ ଆସିବା? ହଁ, ଏଇଟା ବହୁତ ବଡ଼ ପ୍ରଶ୍ନ। ଲେଖକ ଏଠି ଯୋସେଫଙ୍କ କଥା କହିଛନ୍ତି ନା? ହଁ, ଯୋସେଫଙ୍କ ଜୀବନ ଏକ ଜବରଦସ୍ତ ଉଦାହରଣ। ଆଦି ପୁସ୍ତକ 39ରେ ଅଛି। କ'ଣ ହେଇଥିଲା ତାଙ୍କ ସହିତ? ତାଙ୍କୁ ତ ଅନ୍ୟାୟରେ ଦାସ କରି ବିକି ଦିଆଗଲା, ତାପରେ ପୁଣି ମିଛ କେସ୍ରେ ଜେଲ୍। ମାନେ ପରିସ୍ଥିତି ପୁରା ବିପରୀତ। କିନ୍ତୁ ଲେଖା କହୁଛି ସଦାପ୍ରଭୁ ତାଙ୍କ ସଙ୍ଗେ ଥିଲେ। ଏଇଟା ଗୁରୁତ୍ୱପୂର୍ଣ୍ଣ। ତାଙ୍କ ନିଜ ବୁଦ୍ଧି ବା ଚାଲାକି ପାଇଁ ନୁହେଁ, ବରଂ ପରମେଶ୍ୱରଙ୍କ ଉପସ୍ଥିତି ପାଇଁ। ଏକଦମ। ସେହି ଉପସ୍ଥିତି ହିଁ ତାଙ୍କୁ ସେହି କଷ୍ଟ ସମୟରେ ବି ସଫଳ କରାଇଲା, ଆଉ ଅନ୍ୟମାନଙ୍କ ଆଖିରେ ଅନୁଗ୍ରହ ଦେଲା। ଏଥିରୁ କ'ଣ ଶିଖିବାକୁ ମିଳେ? ଏହା ଦେଖାଉଛି ଯେ ବାହାରର ପରିସ୍ଥିତି ଯେମିତି ବି ଥାଉ, ଯଦି ଭିତରେ ପରମେଶ୍ୱରଙ୍କ ସହିତ ସମ୍ପର୍କ ଠିକ୍ ଅଛି, ତାହେଲେ ପ୍ରକୃତ ଚମକ ଆସେ। ହଁ, ତାହେଲେ ତ ବଡ଼ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିହେବ, ଯଦି ଆମେ ଜାଣିବା ଯେ ଆମେ ଏକା ନୁହଁ। ନିଶ୍ଚୟ। ଆଉ ଏଇଠି ଲେଖକ ଯୀଶୁଙ୍କ କଥା ଆଣୁଛନ୍ତି। ସେ ଗୋଟିଏ ବହୁତ ଦରକାରୀ କଥା କହିଛନ୍ତି, ମନେ ରଖିବା ଭଳି। କ'ଣ ସେ କଥା? ଯୀଶୁ ଯୋଗ୍ୟମାନଙ୍କୁ ଆହ୍ୱାନ କରନ୍ତି ନାହିଁ, ମାତ୍ର ସେ ଆହ୍ୱାନ ପ୍ରାପ୍ତ ଲୋକଙ୍କୁ ଯୋଗ୍ୟ କରନ୍ତି। ବାଃ, ଏଇଟା ବହୁତ ଶକ୍ତିଶାଳୀ ବାକ୍ୟ। ହଁ, ମାନେ ଆମର ଯୋଗ୍ୟତା ଆମଠୁ ଆସେନି, ଯିଏ ଆମକୁ ଡାକିଛନ୍ତି ସେ ହିଁ ଆମକୁ ଯୋଗ୍ୟ କରନ୍ତି। ଏହି ଯୋଗ୍ୟ କରିବା ପ୍ରକ୍ରିୟା, ଲେଖକ ଏହାକୁ ଗୋଟେ ଚୁମ୍ବକ ସହିତ ତୁଳନା କରିଛନ୍ତି ବୋଲି ଲେଖା ଅଛି। ଯୀଶୁଙ୍କ ଅନୁଗ୍ରହ ଏକ ଚୁମ୍ବକ ପରି। ହଁ, ଏଇଟା ଗୋଟେ ବଢ଼ିଆ ଉପମା। ଏହା କେମିତି କାମ କରେ, ମାନେ ପ୍ରକୃତରେ? ଦେଖନ୍ତୁ, ଲେଖକଙ୍କ ମତରେ ଏହା କେବଳ କବିତା ନୁହେଁ, ଏହି ଅନୁଗ୍ରହ ସତରେ କାମ କରେ। କେମିତି? ଏହା ସୁଯୋଗକୁ ଟାଣି ଆଣେ, ବନ୍ଦ ଥିବା ବାଟ ଖୋଲିଦିଏ, ଆଉ ସବୁଠୁ ବଡ଼ କଥା କ'ଣ? ଏହା ଲୋକଙ୍କ ହୃଦୟକୁ ଆମ ପ୍ରତି ନରମ କରେ। ସେ ସ୍କୁଲରେ ସାଙ୍ଗ ହୁଅନ୍ତୁ, ଅଫିସରେ ସହକର୍ମୀ କି ଘରେ ପରିବାର ଲୋକ। ଆଚ୍ଛା। ହଁ, ଏହି ଯୋଉ ଭିତରର ଚମକ ବା ଆକର୍ଷଣ ଅନ୍ୟମାନେ ଆମ ଭିତରେ ଦେଖନ୍ତି, ତାହା ପ୍ରକୃତରେ ଯୀଶୁଙ୍କ ଅନୁଗ୍ରହର ହିଁ ପ୍ରତିଫଳନ। ତେବେ ଏତେ ସବୁ କଥା ଆମେ ଆଲୋଚନା କଲେ, ଏହାର ମୁଖ୍ୟ କଥା କ'ଣ ହେଲା?
ଆମର ଦୈନନ୍ଦିନ ଜୀବନ ପାଇଁ ଏହାର ମାନେ କ'ଣ? ମୋଟାମୋଟି କହିବାକୁ ଗଲେ ଆମେ କ'ଣ କରିପାରିବା ବା କେତେ ଆଗକୁ ଯାଇପାରିବା ସେଇଟା ଆମର ଡିଗ୍ରୀ, ସାର୍ଟିଫିକେଟ୍ ବା ଦୁନିଆର ଯୋଗ୍ୟତା ଉପରେ ସୀମିତ ନୁହେଁ। ଠିକ୍ ଯେମିତି ଜିଖାରିଆ 4-5-6 ପଦରେ ଅଛି, ମନେଛି? ହଁ, ପରାକ୍ରମ ଦ୍ୱାରା ନୁହେଁ କିଅବା ବଳ ଦ୍ୱାରା ନୁହେଁ, ମାତ୍ର ତାହାଙ୍କ ଆତ୍ମାଙ୍କ ଦ୍ୱାରା। ପରମେଶ୍ୱରଙ୍କ ଶକ୍ତି ହିଁ ଆମ ଭିତରେ କାମ କରେ, ସେ ହିଁ ଆମକୁ ସକ୍ଷମ କରାନ୍ତି। ଏହି ବିଶ୍ୱାସଟା ହିଁ ଆମକୁ ସାଧାରଣ ପରିସ୍ଥିତିରେ ବି ଅସାଧାରଣ ଭାବେ କାମ କରିବାକୁ ପ୍ରେରଣା ଦେବ। ନିଶ୍ଚୟ। ତେବେ ପାଳକ ପ୍ରେମାଶିଷ ଶତମାନଙ୍କ ଲେଖାରୁ ଆଜିର ମୁଖ୍ୟ ବାର୍ତ୍ତା ହେଲା, ପରମେଶ୍ୱର ଆମକୁ ବାଛିଛନ୍ତି, ଆମକୁ ସ୍ୱତନ୍ତ୍ର କରିଛନ୍ତି। ହଁ, ତାଙ୍କ ଉପସ୍ଥିତି ମାନେ ଯୀଶୁ ଆମକୁ ସାହାଯ୍ୟ କରନ୍ତି ଏବଂ ତାଙ୍କର ଅନୁଗ୍ରହ ଆମକୁ ଯେକୌଣସି ପରିସ୍ଥିତିରେ ଚମକିବାକୁ ଶକ୍ତି ଦିଏ। ବହୁତ ଭଲ ଲାଗିଲା ଏ ଆଲୋଚନା। ହଁ, ମୋତେ ବି। ଶେଷରେ ଗୋଟେ କଥା ଭାବିବା ପାଇଁ ଛାଡ଼ିଯିବା। କ'ଣ? ଯଦି ଏହି ସ୍ୱତନ୍ତ୍ର ପରିଚୟ ଆଉ ଅନୁଗ୍ରହ ଆମ ଜୀବନରେ ସତରେ ଅଛି, ତେବେ ଆଜି ଏମିତି କୋଉ ଗୋଟେ ଛୋଟ ଜାଗା ଅଛି, ହୁଏତ ଗୋଟେ କଷ୍ଟ କାମ ବା ଗୋଟେ ଜଟିଳ ସମ୍ପର୍କ ବା ଆମ ନିଜର କୌଣସି ଦୁର୍ବଳତା, ଯେଉଁଠି ଆମେ କେବଳ ନିଜ ବଳ ଉପରେ ନିର୍ଭର ନ କରି ଜାଣିଶୁଣି ସେହି ପରମେଶ୍ୱରଙ୍କର ଅନୁଗ୍ରହ ଉପରେ ନିର୍ଭର କରି ଚମକିବାକୁ ଚେଷ୍ଟା କରିପାରିବା। ଏଇଟା ବହୁତ ଭଲ ପ୍ରଶ୍ନ ନିଜକୁ ପଚାରିବା ପାଇଁ। ଆସନ୍ତୁ ଏବେ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ମୋତେ ତୁମ ଚୟନିତ ଜନ କରିଥିବା ପାଇଁ ଧନ୍ୟବାଦ। ମୋତେ ଆତ୍ମବିଶ୍ୱାସରେ ଚାଲିବାକୁ, ତୁମ କୃପାରେ ଆଲୋକିତ ହେବାକୁ ଓ ସମସ୍ତ କାମରେ ତୁମ ମହିମା କରିବାକୁ ସାହାଯ୍ୟ କର। ଆମେନ୍। ଆମେନ୍। ଆଜିର ଏହି ଆଲୋଚନା ପାଳକ ପ୍ରେମାଶିଷ ଶତମାନଙ୍କ ଲେଖା ଉପରେ ଆଧାରିତ ଥିଲା। ଆଶା କରୁଛୁ ଏହା ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ପ୍ରେଜ୍ ଦ ଲର୍ଡ। ପ୍ରେଜ୍ ଦ ଲର୍ଡ। ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।